ବନ୍ଧା ପରେ ଟ୍ରାଫିକ୍ ନିୟନ୍ତ୍ରଣରେ ବିଜେଡି ନେତା ପାଣ୍ଡିଆନଙ୍କ ଗାଡ଼ି ଆଗରୁ ଭିଡ଼ ହଟାଇଲେ ପ୍ରଣବ ପ୍ରତାପ। ବାଲେଶ୍ୱରରେ ଓଡ଼ିଆ ସ୍ୱାଭିମାନର ପୁଣି ଉଡ଼ିଲା ଧଜିଆ। ପୂର୍ବରୁ ନିଜକୁ କୃତଦାସ କହି ବବି ହରାଇ ସାରିଛନ୍ତି ଲଜ୍ଜା। ଚାଟୁକାରିତାରେ ବିଜେଡି ନେତା ଶେଷ ସୀମା ପାର। ବିରୋଧୀ କହିଲେ ଆହତ ହୋଇଛି ଓଡ଼ିଆ ଅସ୍ମିତା। ଇଏ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆଉ ଇଏ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାସ୍ତା ଉପରେ ଛିଡ଼ା ହୋଇ ଭିଡ଼ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ଦୁଇ ନେତା। କାହା ପାଇଁ ଶାସକ ଦଳର ଏହି ଦୁଇ ହେଭିୱେଟ୍ ରାସ୍ତା ଉପରେ ଏହି ଅବତାରରେ, ଦେଖନ୍ତୁ କିଏ ଆସୁଛନ୍ତି। 5G ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବବି ବାବୁଙ୍କ କଥା ଛାଡ଼ନ୍ତୁ, ପାଣ୍ଡିଆନ ବାବୁଙ୍କ ଗାଡ଼ି ଆଗରୁ ଭିଡ଼ ଅଟାଇବା କାମ କଣ ମନ୍ତ୍ରୀଙ୍କର? ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ଆଗରୁ କୌଣସି ମନ୍ତ୍ରୀ ରାସ୍ତାରେ ଛିଡ଼ା ହୋଇ ଭିଡ଼ ହଟାଉଥିବାର ଆଗରୁ କେବେ ଦେଖିଛନ୍ତି କି? ଓଡ଼ିଶା ଛାଡ଼ନ୍ତୁ, ବାହାର ରାଜ୍ୟରେ ବି କୌଣସି ମନ୍ତ୍ରୀଙ୍କୁ ଏପରି କରୁଥିବାର ଦେଖିଛନ୍ତି କି? ତାହେଲେ ଯେଉଁ କାମ ଟ୍ରାଫିକ୍ ପୋଲିସର ମନ୍ତ୍ରୀ ପ୍ରତାପ ଦେବ ନିଜେ ତାହା କଲେ କାହିଁକି? ପାଣ୍ଡିଆନଙ୍କ ସ୍ଥାନ କଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉପରେ? ଏକି ପ୍ରକାର ଉଦାହରଣ ପ୍ରସ୍ତୁତ କରୁଛନ୍ତି ଓଡ଼ିଶାର ମନ୍ତ୍ରୀ। ଜନପ୍ରତିନିଧି ହୋଇ ମନ୍ତ୍ରୀ ହୋଇ ଜଣେ ଅଣ ଓଡ଼ିଆଙ୍କ ଆଗରେ କାହିଁକି ଏତେ ନାଚାର ବିଜେଡିର ଏହି ହେଭିୱେଟ୍? ବାଲେଶ୍ୱରବାସୀ ଏହାକୁ ଖୋଲାଖୋଲି ନାପସନ୍ଦ କରିଛନ୍ତି। ରାଜନେତା ଯିବେ ଆସିବେ, ବିଭିନ୍ନ କଥା ତାଙ୍କର କାର୍ଯ୍ୟକ୍ରମ ରହିବ, କିନ୍ତୁ ସେଥିପାଇଁ ସହରର ବିଭିନ୍ନ ମୁଖ୍ୟ ପ୍ରବେଶ ପଥକୁ ବନ୍ଦ କରି ଦିଆଯିବ ଏବଂ ତା'ର ନିୟନ୍ତ୍ରଣ ଦାୟିତ୍ୱରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନେ ବିଧାୟକମାନେ ସେମାନେ ସବୁ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଲୋକ ଆଣିବା ଯୋଗାଡ଼ରେ ରହିବେ। ଏଇଟା ଆମକୁ ଅତି ଲଜ୍ଜାକର ଘଟଣା। ଗୋଟେ ଜିନିଷ ହେଉଛି ଯେ ଏମାନେ କାହିଁକି ଗଲେ ରାସ୍ତା ଉପରକୁ ଓହ୍ଲାଇଲେ କ'ଣ ପାଇଁ? ଏମାନେ ତ ନିହାତି ପଟେ ପେଣ୍ଡେଲ ରହିବା କଥା କିମ୍ବା ଇଏ ରହିବା କଥା, ସେଇଟା ତାଙ୍କ ଦଳୀୟ ଲୋକ ଭଲ କହିପାରେ, କିନ୍ତୁ ଆମକୁ ଜନସାଧାରଣଙ୍କୁ ଭଲ ଲାଗିଲାନି। ପୋଲିସ ପ୍ରଶାସନ ତା ପାଇଁ ଅଛି, ସେ ପାଇଁ କାମ କରିବ। ଆଜି ତ କେଇଟା ବାହାଘର ପ୍ରଶାସନ ନୁହେଁ କି ବରଯାତ୍ରୀ ଯାଇକି ଟ୍ରାଫିକ୍ କଣ୍ଟ୍ରୋଲ କରିବେ କି ଇଏ କରିବେ, କିନ୍ତୁ ଏଇଟା ସରକାରଙ୍କ କାର୍ଯ୍ୟକ୍ରମ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ସମ୍ଭବିତ ପୂର୍ବରୁ ସ୍ୱୀକାର କରିସାରିଛନ୍ତି ସେ କ୍ରୀତଦାସ ସେ ସବୁ ଲାଜଶ୍ରମ ଖାଇସାରିଛନ୍ତି, ତେଣୁ ତାଙ୍କ କଥା ଆମେ ବିଚାରକୁ ନେଉନୁ। ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାର ପଳାଉନି, ମୁଁ କ୍ରୀତଦାସ ରାଜି ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ରେଡି ଅଛି। ଅବଶ୍ୟ ଭିକେ ପାଣ୍ଡିଆନ ସଚିବ ଥିବା ବେଳରୁ ବିଜେଡି ନେତା ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଏହି କାମ କରିଆସୁଥିବା ଅଭିଯୋଗ ହେଉଛି। ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଟେଣ୍ଟ ବନ୍ଧା କାମ ତଦାରଖ କରୁଥିଲେ ବିଜେଡିର ଏହି ତଥାକଥିତ ପାୱାରଫୁଲ ନେତାମାନେ। ହେଲେ ଜଣେ ମନ୍ତ୍ରୀ ନିଜ ପଦ ମର୍ଯ୍ୟାଦା ଭୁଲି ରାସ୍ତା ଉପରେ ଖୋଲାଖୋଲି ଏପରି ଚାଟୁକାରିତା ପ୍ରଦର୍ଶନ କରିବା ଓଡ଼ିଆ ସ୍ୱାଭିମାନକୁ ଅପମାନିତ କରିଛି। ବିରୋଧୀ କହିଛନ୍ତି ବିଜେଡି ନେତାଙ୍କ ଏପରି କାର୍ଯ୍ୟ ଯୋଗୁଁ ଆହତ ହୋଇଛି ଓଡ଼ିଆ ଅସ୍ମିତା, ତେବେ ବିଜେଡି ନେତାଙ୍କୁ ଏଥିରେ କୌଣସି ଅସୁବିଧା ଲାଗୁନାହିଁ। କଥା ଏଠି ଦୁଇଟା ବିଷୟର ନାହିଁ, ବିଷୟ ହେଉଛି ଓଡ଼ିଆ ଅସ୍ମିତାର କଥା, କଥା ହେଉଛି ଜଣେ ତାମିଲ ଅଫିସର ଆଗରେ ଗୋଟିଏ ଓଡ଼ିଆ ହେଇକି ମୁଣ୍ଡ ଝୁକେଇବା ଆଉ ସବୁବେଳେ ତାଙ୍କ ଓଡ଼ିଆପଣକୁ ହ୍ରାସ କରିବା, ଇଏ କେଉଁଠି ନା କେଉଁଠି 4.5 କୋଟି ଓଡ଼ିଆକୁ ଆଘାତ ଦେଇଛି। ଯେ ସମସ୍ତଙ୍କର ଲକ୍ଷ୍ମଣ ରେଖା ଅଛି, ଆଉ ପାଣ୍ଡିଆନ ବାବୁ ଯଦି ଭାବେ ତାଙ୍କ ପାଇଁ କିଛି ଲକ୍ଷ୍ମଣ ରେଖା ନାହିଁ, ତ ପାଣ୍ଡିଆନ ବାବୁ ଭୁଲ କରିବେ। ସେଟା ଦଳୀୟ କାମରେ ତୁମେ ଆସିଛ, ଏଣ୍ଟାୟାର ପୋଲିସ ଟ୍ରାଫିକ ଦେ ଆର୍ ଅଲ୍ ଏନଗେଜ୍ଡ, ୱାଇ? 2024 ନିର୍ବାଚନ ହେବ, ଏ ନିର୍ବାଚନରେ ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଏବଂ ତା ପ୍ରମାଣ ସେମାନେ ସମସ୍ତେ ବାଲାଟ ପେପର ଦେବେ। ପୂର୍ବରୁ ଟିକସା ତାଙ୍କ ଅର୍ଥରେ ହେଲିକପ୍ଟର ବୁଲି ସରକାରୀ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ଦଳୀୟ ପ୍ରଚାରକୁ ନେଇ ବିବାଦ ହୋଇଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀଙ୍କର ସର୍ବସମ୍ମୁଖରେ ଏପରି ଚାଟୁକାରିତା ପ୍ରଦର୍ଶନ ନୂଆ ବିବାଦକୁ ଜନ୍ମ ଦେଇଛି। ସ୍ୱାଭିମାନୀ ଓଡ଼ିଆ ଜାତି ଏ କଥାକୁ ସହଜରେ ଗ୍ରହଣ କରିବ ତ? ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।